କୃଷ୍ଣଙ୍କର ଭୂମିକା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଏକ ଶ୍ରୀକୃଷ୍ଣ ବ୍ରଜର କୃଷ୍ଣ, ଅନ୍ୟ କୃଷ୍ଣ ରାଜା କୃଷ୍ଣ। ଉଭୟଙ୍କର କର୍ତ୍ତବ୍ୟର ପରିଧି ଭିନ୍ନ, ତେଣୁ ଭୂମିକା ମଧ୍ୟ ଭିନ୍ନ। ବୃନ୍ଦାବନର କୃଷ୍ଣଙ୍କ ସହିତ ମଣିଷ ଯେତେ ସହଜ ଭାବରେ ପରିଚିତ ହୋଇପାରିଛି, ରାଜା କୃଷ୍ଣ ପାର୍ଥସାରଥି କୃଷ୍ଣଙ୍କ ସହିତ ସେତିକି ଘନିଷ୍ଠ ଭାବରେ ପରିଚିତ ହୋଇପାରିନାହିଁ। ବ୍ରଜର କୃଷ୍ଣ ମଧୁର, ଓ ସେହି ମଧୁରତା ମଧ୍ୟରେ ରହିଛି ଆଧ୍ୟାତ୍ମିକତାର ମିଶ୍ରଣ, ଏବଂ ରାଜା କୃଷ୍ଣଙ୍କ ମଧ୍ୟରେ ରହିଛି କଠୋର ଭୂମିକା। ତେବେ ଏହି କଠୋରତା ଭିତରେ ମଧ୍ୟ ରହିଛି ଆଧ୍ୟାତ୍ମିକତାର ସମ୍ମିଶ୍ରଣ। ଦୁଇଟି ଯାକ ଭୂମିକାରେ କୃଷ୍ଣ ଭାରତବାସୀ ତଥା ବିଶ୍ୱବାସୀଙ୍କ ସମ୍ମୁଖରେ ଏଭଳି ଅନେକ ଦୃଷ୍ଟାନ୍ତ ରଖିଯାଇଛନ୍ତି, ଯେଉଁ ଦୃଷ୍ଟାନ୍ତ ଗୁଡ଼ିକ ମଣିଷର ସାମ୍ନାରେ ଧରି ରଖିବାର ପ୍ରୟୋଜନ ଆଜି ପର୍ଯ୍ୟନ୍ତ ଶେଷ ହୋଇନାହିଁ। ଯଦିଓ କୃଷ୍ଣଙ୍କର ଜୀବନର ପ୍ରଥମାଂଶଟି ବ୍ରଜକୃଷ୍ଣଙ୍କର, ତଥାପି ବ୍ରଜକୃଷ୍ଣଙ୍କ ସମ୍ବନ୍ଧରେ କୌଣସି ଆଲୋଚନା ନକରି ପ୍ରଥମେ ରାଜା କୃଷ୍ଣ ଅର୍ଥାତ୍ ପାର୍ଥସାରଥି କୃଷ୍ଣଙ୍କ ସମ୍ବନ୍ଧରେ ହିଁ ସାମାନ୍ୟ ଆଲୋଚନା କରିବାକୁ ଚାହୁଁଛି। କୃଷ୍ଣଙ୍କ ସମ୍ବନ୍ଧରେ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି କହିଛନ୍ତି, କୃଷ୍ଣଙ୍କୁ ବାଦ ଦେଇ ମହାଭାରତର ଅବସ୍ଥିତି ନାହିଁ, କିନ୍ତୁ ମହାଭାରତକୁ ଛାଡ଼ି ଯଦି କୃଷ୍ଣଙ୍କୁ ରଖିବାକୁ ଚାହିଁବି, ତେବେ କୃଷ୍ଣ କିଛିଟା ଛୋଟ ହୋଇଯିବେ, କିନ୍ତୁ ରହିବେ ନିଶ୍ଚିତ। ପ୍ରଥମତଃ ଦେଖାଯାଉ ରାଜା କୃଷ୍ଣଙ୍କୁ। ଏହି ଯେ ରାଜା କୃଷ୍ଣ, ସେ ବୃନ୍ଦାବନ ଛାଡ଼ି ଗୋକୁଳ ଛାଡ଼ି ମଥୁରାକୁ ଯାଇଥିଲେ। ପୂର୍ବକାର କୃଷ୍ଣ ଗୋକୁଳ ବୃନ୍ଦାବନର କୃଷ୍ଣଙ୍କ ଭିତରେ ସାହସ ଦୃଢ଼ତା ସବୁ ଥିଲା, କିନ୍ତୁ ଥିଲା ମଧୁରତାର ପ୍ରାବଲ୍ୟ। ମିଷ୍ଟ ମଧୁର ସୁରରେ ବଇଁଶୀ ବଜାଇ ମଣିଷକୁ ନିଜ ଆଡ଼କୁ ଟାଣି ଆଣିବା, ମଣିଷ ସହିତ ଆଦର ଓ ଭଲ ପାଇବାର ସମ୍ପର୍କ ସ୍ଥାପନ କରିବା, ଏବଂ ଦରକାର ପଡ଼ିଲେ ସେହି ପ୍ରିୟ ମଣିଷର ସ୍ୱାର୍ଥ ରକ୍ଷା ନିମନ୍ତେ, ଅସ୍ତିତ୍ୱ ରକ୍ଷା ନିମନ୍ତେ ସଂଗ୍ରାମ କରିବା, ଏଗୁଡ଼ିକ ଥିଲା ତାଙ୍କର କାମ। ସେ ଆମର ନିଜର ମଣିଷ ଥିଲେ, କିନ୍ତୁ ଆମ ସମସ୍ତଙ୍କର ଅପେକ୍ଷା ଅନେକ ବଡ଼ ବୀର ଥିଲେ। ସେ ପ୍ରତ୍ୟେକ ଦୃଷ୍ଟିରୁ ଆମଠାରୁ ବହୁତ ବଡ଼ ଥିଲେ, କିନ୍ତୁ ସେ ଆମର ମଣିଷ ହିଁ ଥିଲେ। କିନ୍ତୁ ଏହି ଯେ ଆମର ମଣିଷ, ଯିଏ ଆମର ସହିତ ମିଳିମିଶି ଏକ ହୋଇଯାଉଥିଲେ, ଯିଏ ଆମ ପାଇଁ ବହୁତ କିଛି କରିଥିଲେ, ସେ ଯେତେବେଳେ ଦେଖିଲେ ଯେ ଏହି ପରିବେଶରେ ରହି ମାନବ ସମାଜର ସମ୍ପୂର୍ଣ୍ଣ କଲ୍ୟାଣ ସମ୍ଭବ ନୁହେଁ, ବିଭିନ୍ନ ପ୍ରକାରରେ ଏହି ସମାଜ ନିପୀଡ଼ିତ, ଅତ୍ୟାଚାରିତ ଏବଂ ବିପର୍ଯ୍ୟସ୍ତ ଜୀବନଯାପନ କରୁଛି, ସେହି ଅବସ୍ଥାରେ ତାଙ୍କୁ ଏହି ଭୂମିକା ତ୍ୟାଗ କରି ରାଜାର ଭୂମିକା ଗ୍ରହଣ କରିବାକୁ ପଡ଼ିଥିଲା। ଏବଂ ଏହି ରାଜା ଭୂମିକାର ସୂତ୍ରପାତ ହେଲା କିପରି ଭାବେ, ନା କଂସ ବଧ କରି। କଂସ ଶବ୍ଦର ଅର୍ଥ କ'ଣ? କଂସ ଶବ୍ଦର ଅର୍ଥ ହେଉଛି ଯେଉଁ ଅସ୍ତିତ୍ୱ ଭୟାବହ, ଯେଉଁ ଅସ୍ତିତ୍ୱ ଜୀବନର ସ୍ୱାର୍ଥ ରକ୍ଷା ନିମନ୍ତେ, ଜୀବର କଲ୍ୟାଣ ନିମନ୍ତେ ଏବଂ ଜୀବର ସର୍ବାତ୍ମକ ଅଗ୍ରଗତିରେ ବାଧା ସ୍ୱରୂପ ଅଟେ। ଏବଂ କୃଷ୍ଣ ଅର୍ଥ ହେଉଛି ଯିଏ ମଣିଷକୁ ଚରିତାର୍ଥର ପଥରେ ନେଇଯାଏ। ସୁତରାଂ ଯେଉଁ ଭାବନା ମଣିଷକୁ ଚରିତାର୍ଥତା ଦିଗକୁ ନେଇଯାଏ, ସେହି ଭାବନା କୌଣସି ରୂପରେ ମଧ୍ୟ ଧ୍ୱଂସକାରୀ ଭାବନାକୁ, ଧ୍ୱଂସକାରୀ ସତ୍ତାକୁ ସହ୍ୟ କରିନପାରେ, ସେ ତାହାକୁ ଧ୍ୱଂସ କରିବ ନିଶ୍ଚୟ। ସ୍ଥୂଳ ଜଗତରେ ବା ମାନସିକ ଜଗତରେ ବା ଆଧ୍ୟାତ୍ମିକ ଜଗତରେ ଥିବା ପାପରୂପୀ କଣ୍ଟକକୁ ସେ ହଟାଇଦେବ ନିଶ୍ଚିତ। ଆଉ ଏହା ହିଁ ଧର୍ମ। ସମାଜର ଅଗ୍ରଗତି ପଥରେ ଯେଉଁ ପୈଶାଚିକ ସତ୍ତାଗୁଡ଼ିକ କଣ୍ଟକ ସ୍ୱରୂପ, ପ୍ରତିବନ୍ଧକ ସ୍ୱରୂପ, ସେମାନଙ୍କୁ ପଥରୁ ହଟାଇ ଦେବାକୁ ହିଁ ହେବ। ମମତା କହିପାରେ ନା ଏପରି କର ନାହିଁ, ତଥାପି କରିବାକୁ ହିଁ ପଡ଼ିବ, ଏବଂ ଏହି କାରଣରୁ କଠୋରତାର ଅବଲମ୍ବନ ନେବାକୁ ହୁଏ। ଯେଉଁ କଠୋରତା ବ୍ରଜର ମଧୁର ପରିବେଶରେ ରହି ସମ୍ଭବ ନଥିଲା, ଏହାର ଉପଯୁକ୍ତ ଭୂମି ଥିଲା କୁରୁକ୍ଷେତ୍ର। କୃଷ୍ଣଙ୍କ ଜୀବନର ପ୍ରଧାନ ଭୂମିକା ସମ୍ବନ୍ଧରେ ପ୍ରଥମରୁ ହିଁ କହିସାରିଛି ଯେ ଯଦି ଏ କୃଷ୍ଣଙ୍କ ଜୀବନର ସବୁକିଛି ନେଇ ମହାଭାରତ ନୁହେଁ, ତଥାପି ପ୍ରଧାନ ଭୂମିକା ହେଉଛି ପାର୍ଥସାରଥି କୃଷ୍ଣଙ୍କର। ପ୍ରଥମେ ଦେଖିବା ଏହି ପାର୍ଥ ଶବ୍ଦଟି କେଉଁଠାରୁ ଆସିଛି। ପାର୍ଥ ଶବ୍ଦଟି ପୃଥା ବା ପୃଥୁ ଶବ୍ଦରୁ ଆସିଛି। ପୃଥା ହେଉଛି ଏକ ବିଶେଷ ରାଜ୍ୟର ନାମ।
ଏହି ରାଜ୍ୟର କନ୍ୟା ଥିଲେ କୁନ୍ତି। ଏହି କାରଣରୁ କୁନ୍ତିଙ୍କର ନାମ ଥିଲା ମଧ୍ୟ ପୃଥା। ଅପତ୍ୟର୍ଥରେ ସ୍ନ ପ୍ରତ୍ୟୟ ହୋଇ ପାର୍ଥ ଶବ୍ଦ ସୃଷ୍ଟି ହେଲା, ଅର୍ଥାତ୍ ପାର୍ଥ ହେଉଛି ଅର୍ଥ ହେଉଛି କୌନ୍ତେୟ, କୁନ୍ତିପୁତ୍ର। ପ୍ରାଚୀନ ଭାରତରେ ଆର୍ଯ୍ୟମାନଙ୍କର ଆଗମନ ପୂର୍ବରୁ ଆଷ୍ଟ୍ରିକ ଏବଂ ଦ୍ରାବିଡ଼ ଜନଗୋଷ୍ଠୀରେ କନ୍ୟାଗତ କୁଳ ବ୍ୟବସ୍ଥା ଥିଲା ଏବଂ କନ୍ୟାଗତ ଦେୟାଧିକାର ବ୍ୟବସ୍ଥା ମଧ୍ୟ ଥିଲା। ଅର୍ଥାତ୍ ଏହି ପ୍ରାଗୈତିହାସିକ ଯୁଗରେ ମଣିଷ ନିଜର ପରିଚୟ ଦେବା ସମୟରେ ନିଜର ମାତାଙ୍କ ନାମରେ ପରିଚୟ ଦେଉଥିଲା। ଯଦି ପଚରା ଯାଉଥିଲା ଆପଣଙ୍କ ପରିଚୟ କ'ଣ, ତେବେ ମାତାଙ୍କର ନାମ ଜଣାଇ ଦିଆଯାଉଥିଲା। ଆହୁରି ଅଧିକ ପରିଚୟ ଦେବାକୁ ହେଲେ ମାତାମୟୀ କିମ୍ବା ପ୍ରମାତାମୟୀଙ୍କର ପରିଚୟ ଦେଇ ବଂଶ ପରମ୍ପରାର ବିବରଣୀ ଦିଆଯାଉଥିଲା। ଏହା ଥିଲା ମାତୃଗତ କୁଳ ବ୍ୟବସ୍ଥା ଏବଂ ଏହା ସହିତ ମାତୃଗତ ଦୟାଧିକାର ବ୍ୟବସ୍ଥା ମଧ୍ୟ ଥିଲା। ଲୋକମାନେ ମାତାଙ୍କ ଠାରୁ ସମ୍ପତ୍ତି ଲାଭ କରୁଥିଲେ, ମାତାଙ୍କ ଠାରୁ କନ୍ୟାକୁ ସମ୍ପତ୍ତି ମିଳୁଥିଲା ଏବଂ ତାଙ୍କ ଠାରୁ ତାଙ୍କର କନ୍ୟାକୁ ମିଳୁଥିଲା। ଏହି ପ୍ରକାରର ବ୍ୟବସ୍ଥା ଥିଲା। ଆଜିଠାରୁ 2000 ବର୍ଷ ପୂର୍ବେ ଭାରତରେ ସନ୍ତାନର ନାମରେ ମାତାଙ୍କର ନାମର ପ୍ରାଧାନ୍ୟ ଥିଲା। ମହାତ୍ମା ବୁଦ୍ଧଙ୍କର ସେହି ପହଳି ଦୁଇ ଜଣ ପ୍ରଧାନ ଶିଷ୍ୟ ଥିଲେ, ସାରିପୁତ୍ତ ମହାମକ୍ତଗ୍ଲନ ଅରହଣ। ସାରିପୁତ୍ତଙ୍କର ମାତାଙ୍କ ନାମ ଥିଲା ରୂପସାରୀ, ଏହା ମଗଧ ଦେଶର କଥା। ମାତାଙ୍କର ନାମ ଥିଲା ରୂପସାରୀ, ଏହି କାରଣରୁ ପୁତ୍ରଙ୍କ ନାମ ହେଲା ସାରିପୁତ୍ର। ପ୍ରାଚୀନ ସଂସ୍କୃତ ଭାଷାରେ ସାରିପୁତ୍ର, ପ୍ରାକୃତ ଭାଷାରେ ସାରିପୁତ୍ତ, ଯେପରି ସଂସ୍କୃତରେ ରାଜପୁତ୍ର, ପ୍ରାକୃତରେ ରାଜପୁତ, ବର୍ତ୍ତମାନ ଭାଷାରେ ରାଜପୁତ ରାଉତ, ଏହିପରି ହେଲା ସାରିପୁତ। ସେହିପରି ମହାମକ୍ତଗ୍ଲନ ଅରହଣଙ୍କ ମାତାଙ୍କ ନାମ ଥିଲା ମହାମକ୍ତଗଲି, ସଂସ୍କୃତରେ ମହାମୁଦ୍ଗଲି, ପାଳିରେ ମହାମଡ୍ଗଲି। ମାତାଙ୍କର ନାମ ଥିଲା ମହାମଡ୍ଗଲି, ଏହି କାରଣରୁ ସନ୍ତାନର ନାମ ହେଲା ମହାମଡ୍ଗଲନ। ସେହି ଯୁଗରେ ପ୍ରତ୍ୟେକ ମାତାଙ୍କର ନାମରେ ପରିଚୟ ଦେଉଥିଲେ, ଏପରିକି ଜନୈକ ବଣିକ ଯିଏକି ମହାତ୍ମା ବୁଦ୍ଧଙ୍କର ନିର୍ଦ୍ଦେଶାନୁଯାୟୀ ଗଙ୍ଗା ଏବଂ ସ୍ୱର୍ଣ୍ଣ ନଦୀରେ ସଙ୍ଗମ ସ୍ଥଳରେ ମଗଧର ରାଜଧାନୀ ସ୍ଥାପିତ କରିବାର ପ୍ରତିଶ୍ରୁତି ଦେଇଥିଲେ, ସେହି ବଣିକଙ୍କର ନାମ ଥିଲା ପାଟଳୀପୁତ୍ର। ଅର୍ଥାତ୍ ଏହି ବଣିକଙ୍କର ମାତାଙ୍କର ନାମ ଥିଲା ପାଟଳୀ। ସେ ସମୟରେ ଏହି ପ୍ରକାରର ବ୍ୟବସ୍ଥା ପ୍ରଚଳିତ ଥିଲା। ଅର୍ଜୁନଙ୍କର ନାମ ମଧ୍ୟ ପାର୍ଥ ହେଲା, ତାଙ୍କର ଅନ୍ୟ ଏକ ନାମ ଥିଲା କୌନ୍ତେୟ। କୃଷ୍ଣଙ୍କର ଭୂମିକା ଏଠାରେ କ'ଣ ଥିଲା, ଏହା ଥିଲା ସାରଥିର ଭୂମିକା। ସାରଥିର ଅର୍ଥ କ'ଣ, ଅର୍ଥାତ୍ ରଥକୁ ଯିଏ ନିଜର ସନ୍ତାନ ବୋଲି ମନେ କରେ। ତୁମେମାନେ ଦେଖିଥିବ ଏପରି କିଛି ଅଳ୍ପ ସଂଖ୍ୟକ ମୋଟର ଚାଳକ ଅଛନ୍ତି ଯେଉଁମାନେ ମୋଟର ଗାଡ଼ିକୁ ନିଜର ପୁଅ ଭଳି ଦେଖନ୍ତି। ଦେଖ, ହାତ ଲଗାଅ ନାହିଁ, ଛୁଅଁ ନାହିଁ, ଜୋରରେ ବସ ନାହିଁ, ମୋ ଗାଡ଼ିକୁ କଷ୍ଟ ହେବ ନା, 6-7 ଜଣ ଲୋକ ଗାଡ଼ିରେ ବସିଲେ ଚଳିବ ନାହିଁ, ମୋର ଗାଡ଼ିକୁ କଷ୍ଟ ହେବ ଭାଇ, ଯେଉଁମାନେ ଏହି ପ୍ରକାରର କହିବେ ସେମାନେ ମୋଟରକୁ ନିଜର ସନ୍ତାନ ଭଳି ଦେଖନ୍ତି। ରଥକୁ ଯେଉଁମାନେ ଠିକ୍ ଏହିପରି ଅପତ୍ୟ ବା ସନ୍ତାନ ସ୍ନେହ ଦେଇ ଚାଲନ୍ତି ସେମାନଙ୍କୁ କୁହାଯାଏ ସାରଥି। ରଥେନ ସହ ସରଥ, ଅପତ୍ୟାର୍ଥରେ ଇ ପ୍ରତ୍ୟୟ ଲାଗିବାରୁ ସାରଥି, ଅର୍ଥାତ୍ ରଥକୁ ଯିଏ ନିଜର ସନ୍ତାନ ମନେ କରୁଛନ୍ତି। ଏହି ଯେ ପାର୍ଥ ଯିଏକି ଅର୍ଜୁନ, ତାଙ୍କର ରଥର ସାରଥି ଥିଲେ ସେହି କୃଷ୍ଣ। କୃଷ୍ଣ ସାରଥିର ଭୂମିକା ଗ୍ରହଣ କରିଥିଲେ। ଶାସ୍ତ୍ରୀୟ ଭାଷାରେ ସାରଥିର ଭୂମିକା କ'ଣ, ଆଧ୍ୟାତ୍ମିକ ସଂଗ୍ରାମରେ, ଜାଗତିକ ସଂଗ୍ରାମରେ, ସାର୍ବଭୌମିକ ସଂଗ୍ରାମରେ ସାରଥିର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଯଜୁର୍ବେଦରେ କୁହାଯାଇଛି, ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥିଂ ବିଧି ମନଃ ପ୍ରଗ୍ରହମେବ ଚ। ଆତ୍ମାନଂ ରଥିନଂ ବିଧି, ଗୋଟିଏ ରଥ, ଏହି ରଥର ଯିଏ ଆରୋହୀ ସେ ରଥୀ,
ସେ ହେଉଛି ଆତ୍ମା, ଅର୍ଥାତ୍ ସିଏ ହେଉଛି ମାଲିକ। ଶରୀରଂ ରଥମେବ ତୁ, ଏହି ଯେ ମଣିଷ ଶରୀର ଏହା ଏକ ରଥ ଭଳି, କେଉଁଠି ବି କୁହାଯାଇଛି ମନ୍ଦିର ଭଳି। ରଥକୁ ପରିଷ୍କାର ପରିଚ୍ଛନ୍ନ ଏବଂ ସଚଳ କରି ରଖିବାକୁ ପଡ଼େ, ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ ଝକ୍ ଝକ୍ ଚକ୍ ଚକ୍ ରଖିବାକୁ ହୁଏ, କାରଣ ଏହାକୁ କେନ୍ଦ୍ର କରି କାମ କରାଯାଏ। ରଥକୁ କେନ୍ଦ୍ର କରି ଆଗେଇ ଚାଲିଛି, ଏହି କାରଣରୁ କୁହାଯାଇଛି ଶରୀରଂ ଧର୍ମ ମନ୍ଦିରମ୍। ତେଣୁ ଶରୀରକୁ ସଦାସର୍ବଦା ପରିଚ୍ଛନ୍ନ ରଖିବ, ଏହା ହେଉଛି ସାଧକର ଲକ୍ଷଣ। ଶରୀରକୁ କିପରି ରଖିବ ନା ଝକ୍ ଝକ୍ ତକ୍ ତକ୍ କରି ରଖିବ। ସଂସ୍କୃତ ଭାଷାରେ ତକ୍ ଶବ୍ଦର ଅର୍ଥ ହେଉଛି ଏପରି ପରିଷ୍କାର ଯେପରି ଏଥିରେ ଜ୍ୟୋତି ଆସିଯିବ। ବଙ୍ଗଳା ଭାଷାରେ ତକ୍ ତକ୍ ଶବ୍ଦ ଆସିଛି। ଯେଉଁ ଫଳ ଖାଇବା ଦ୍ୱାରା ତୁମର ଶରୀରରୁ ସମସ୍ତ ରୋଗ ହରଣ ହୋଇଯାଏ, ରୋଗ ଚୋରି ହୋଇଯାଏ, ତାହାର ଅର୍ଥ ହେଉଛି ହର। ହର ଶବ୍ଦର ଶେଷରେ ନିନି ପ୍ରତ୍ୟୟ ଲଗାଇ ହରି, ହରିର ଅର୍ଥ ହେଉଛି ଯିଏ ହରଣ କରି ନିଅନ୍ତି, ଏବଂ ତକି ଶବ୍ଦର ଅର୍ଥ ହେଉଛି ଯିଏ ତୁମର ଶରୀରକୁ ରୋଗମୁକ୍ତ କରି ଝକ୍ ଝକ୍ ଟକ୍ ଟକ୍ କରି ଜ୍ୟୋତିର୍ମୟ କରେ। ଏହି ଫଳକୁ କୁହାଯାଏ ହରିତକି। ହରିତକି ହି ମନୁଷ୍ୟାଣଂ ମାତେବ ହିତକାରିଣୀ କଦାଚିତ୍ କୁପ୍ୟତେ ମାତା ନୋଦରସ୍ତ ହରିତକି ହି। ଶରୀରକୁ ଯେପରି ପରିଷ୍କାର ପରିଚ୍ଛନ୍ନ ଝକ୍ ଝକ୍ ତକ୍ ତକ୍ କରି ରଖିବାକୁ ପଡ଼େ, ରଥକୁ ମଧ୍ୟ ସେପରି ରଖିବାକୁ ହେବ। ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁମ୍ ସାରଥି ବିଦ୍ଧିଂ। ଯେଉଁ ବୁଦ୍ଧି ଦ୍ୱାରା ମଣିଷ ପରିଚାଳିତ ହେବ, ଯେଉଁ ଶୁଭ ବୁଦ୍ଧି ଦ୍ୱାରା ମଣିଷ ପରିଚାଳିତ ହେବ, ଯେଉଁ ଆଗ୍ରହ ବୁଦ୍ଧି ଦ୍ୱାରା ମଣିଷ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବ, ତାହା ହେଉଛି ସାରଥି। ମନଃ ପ୍ରଗ୍ରହମେବ ଚ। ଯେଉଁ ସାରଥି ଏଇ ରଥକୁ ଚଳାଇବେ, ନିୟନ୍ତ୍ରଣରେ ରଖିବେ, ସେଥିଲାଗି ଆବଶ୍ୟକ ପ୍ରଗ୍ରହ। ପ୍ରଗ୍ରହକୁ ପ୍ରଚଳିତ ବଙ୍ଗଳା ଭାଷାରେ ଲଗାମ କୁହାଯାଏ। ଏହି ଲଗାମ କ'ଣ ନା ଏହା ହେଉଛି ମନ। ଏଥିପାଇଁ ଏହି ଚାରୋଟିକୁ ନେଇ ହିଁ ଅସ୍ତିତ୍ୱ, ଅର୍ଥାତ୍ ତୁମର ମୂତ୍ୱ, ତୁମର ଶରୀର, ତୁମର ମନ ଉପରେ ନିୟନ୍ତ୍ରଣ ଏବଂ ସର୍ବୋପରି ତୁମର ଅଧିଷ୍ଠିତ ପରମ ପୁରୁଷ, ଏହି ଚାରୋଟି ତତ୍ତ୍ୱକୁ ଏକ ସଙ୍ଗରେ ନେଇ ତୁମକୁ ଚାଲିବାକୁ ହେବ। ଏହି ତତ୍ତ୍ୱମାନଙ୍କ ଠାରୁ କୌଣସି ଗୋଟିଏ ମଧ୍ୟ ଅଲଗା କରିଦେଲେ ଚଳିବ ନାହିଁ। ହୁଏତ ଟିକିଏ କୁପଥରେ ଗଲେ ଲକ୍ଷ ଲକ୍ଷ ଟଙ୍କା ଆସିଯିବ, କିନ୍ତୁ ତାହା କରିବାକୁ ଗଲେ ଆରୋହୀ ଭଳି ତୁମେ ଆହତ ହୋଇପାର। ତୁମର ଶରୀର ରୂପୀ ରୂପୀ ରଥ ଆହତ ହୋଇଯିବ ଏବଂ ମନରୂପୀ ଲଗାମ ଢିଲା ହୋଇ ଛିଣ୍ଡିଯିବ। ତୁମର ଯିଏ ସାରଥି ସେ ତୁମ ଉପରେ ରୁଷ୍ଟ ହୋଇଯିବେ, ବିମୁଖ ହେବେ ଏବଂ ବିରୂପ ହେବେ। ବିରୂପ ହେଲେ ସହ୍ୟ କରାଯାଇପାରେ, କିନ୍ତୁ ସେ ବିମୁଖ ହେଲେ ସହ୍ୟ କରିହେବ ନାହିଁ। ବିରୂପ ଏବଂ ବିମୁଖ ମଧ୍ୟରେ ପାର୍ଥକ୍ୟ ଅଛି। ମନେକର ମୋତେ କେହି କିଛି ପଚାରୁଛନ୍ତି, କିନ୍ତୁ ମୁଁ ତାଙ୍କ ଉପରେ ବିରୂପ। ମୁଁ ଉତ୍ତର ଦେଲି, ବୋକା ଗଧ କାହିଁକା ବୁଦ୍ଧଙ୍କ ଭଳି ପ୍ରଶ୍ନ କରୁଛ? ଏହି ପ୍ରଶ୍ନର ଉତ୍ତର ମୁଁ ଦେବି ନାହିଁ। ଏହା କ'ଣ ହେଲା ନା ବିରୂପ। ଆଉ କିଛି କ୍ଷଣ ପରେ ମୁଁ ନରମ ହୋଇଯାଇପାରେ, ହେବିନି କି? ନା ବାବା, ଆପଣ ରୁଷ୍ଟ ହେଲେ କେମିତି ଚଳିବ? ତାପରେ କହିବି, କ'ଣ କହୁଛ କୁହ। ବାସ୍, ବିରୂପ ତାର ସମାପ୍ତ ହୋଇଗଲା, କିନ୍ତୁ ବିମୁଖତା ଏପରି ହୁଏ ନାହିଁ ବାବା। କେବଳ ଗୋଟିଏ କଥା, ଗୋଟିଏ କଥା ବାବା, ଯାଅ, ମୁଁ ତୁମର କଥା ଶୁଣିବି ନାହିଁ ମଧ୍ୟ। ମୁହଁ ବୁଲାଇଦେଲି। ତୁମର ସାରଥି ଯଦି ତୁମର ଭୁଲ ଯୋଗୁଁ ଖୁବ୍ ବିରୂପ ହୋଇଗଲା ବି ପୁଣି ଥରେ ଠିକ୍ କରିନେବେ, କିନ୍ତୁ ବିମୁଖତା ଖୁବ୍ ବ୍ୟଥାଦାୟକ, ମନରେ ବହୁତ ବ୍ୟଥା ହୁଏ। ଏହି କାରଣରୁ ପରମ ପୁରୁଷଙ୍କୁ ତୁମର ସାରଥିଙ୍କୁ ବରଂ ବିରୂପ ହେବାକୁ ଦିଅ, ବିମୁଖ ହେବାକୁ ଦିଅ ନାହିଁ। ଏହା ଥିଲା ବ୍ରଜର କୃଷ୍ଣ ଓ ପାର୍ଥ ସାରଥି କୃଷ୍ଣଙ୍କ ମଧ୍ୟରେ ପାର୍ଥକ୍ୟ। ଏହିଭଳି ନୂଆ ନୂଆ କଥା ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲ୍ଡ। ଧନ୍ୟବାଦ।